ଆପଣ ଦେଖିପାରୁଥିବେ ଆପଣ ପୁରୀରେ ଯେପରି ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ମା ବାଟମଙ୍ଗଳା ଅଛନ୍ତି ଏଠି ମଧ୍ୟ ଦେଖିପାରୁଥିବେ ସେଇଭଳିଆ ଦେଖିପାରୁଥିବେ। ଆମେ ଏବେ ପାଉଛ ଚଢ଼ି ମନ୍ଦିର ଭିତରକୁ ପ୍ରବେଶ କରୁ। ପାଣି ଦେଉନାହାନ୍ତି ନା ନୋଟା ପକେଇ ଯୋଉ ଗୋଟେ ଅଛି କୁଣ୍ଡ ଭଳିଆ ସେଟା କ'ଣ ସେଇ ପଟଟା ପାଣି ପକାଉଛନ୍ତି ଲୋକମାନେ। ୱେଲକମ୍ କରୁଛି ଆଜିର ବ୍ଲଗକୁ। ଆଜି ଆମେ ଆସିଛୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗ୍ରାମରେ ଥିବା ନୀଳମାଧବ ମନ୍ଦିର, ଯାହାକି ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ପାଖାପାଖି 100 କିଲୋମିଟର ହେବ ଏବଂ ନୟାଗଡ଼ ସିଟିରୁ ଆପଣଙ୍କୁ 33 କିଲୋମିଟର ଲାଗିବ, ଯାହାକି ହେଉଛି ପୁରା ଆମର କଣ୍ଟିଲୋ ଗାଁ ଭିତରେ ଅବସ୍ଥିତ। ପ୍ରଥମେ ହେଉଛି ନୀଳମାଧବ ଥିଲେ ହେଉଛି ବ୍ରହ୍ମଦ୍ରି ପାହାଡ଼ ଉପରେ, ଯାହାକି ଆମର ମହାନଦୀ ପାଖରେ ବହିଯାଉଛି। ବ୍ରହ୍ମଦ୍ରି ପାହାଡ଼ ଉପରେ ଗୋଟେ ଗୁମ୍ଫାରେ ପୂଜା ପାଉଥିଲେ, ପରେ ମନ୍ଦିର ସ୍ଥାପନା କରିକି ବିଗ୍ରହଙ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ମନ୍ଦିର ପାଖାପାଖି। ভিডিওর শেষান দেখুন, চালুন দেখা এবং পৌরাণিক আখ্যা କ'ଣ ରହିଛି ନୀଳମାଧବଙ୍କ ବିଷୟରେ ତାହା ଦେଖିପାରୁଥିବେ। ଆପଣ ପୁରୀରେ ଯେପରି ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ମା ବାଟମଙ୍ଗଳା ଅଛନ୍ତି ଏଠି ମଧ୍ୟ ଦେଖିପାରୁଥିବେ ସେଇଭଳିଆ କହିବି ଦେଖିବା ପାଇଁ। ମା ବାଟମଙ୍ଗଳା ପୂଜା ପାଉଛନ୍ତି। ଆପଣମାନେ ଆସିଲେ ଡାହାଣ ପଟିକି ଅଛି ମା ବାଟମଙ୍ଗଳାଙ୍କ ମନ୍ଦିର ଦେଖିପାରୁଥିବେ। ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଆପଣମାନେ ଯାଇପାରିବେ। ଦେଖିପାରୁଥିବେ ଆମେ ଏବେ ପାଉଛ ଚଢ଼ି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଏଇଟା ହେଉଛି ପୂର୍ବ ଦ୍ୱାର ନୀଳମାଧବ ମନ୍ଦିରର। ନୀଳମାଧବଙ୍କ ବିଷୟରେ ପୌରାଣିକ ଆଖ୍ୟା କ'ଣ ଅଛି ଠାକୁରଙ୍କ ବିଷୟରେ ଟିକେ କହିବେ। ପ୍ରଥମେ ବ୍ରହ୍ମା ବିଷ୍ଣୁ ପୂଜା ଏଠି କରିଥିଲେ। ଏ ପାହାଡ଼ ନା ବ୍ରହ୍ମାଦ୍ରି ହେଲା। କଣ୍ଟେଇକୋଳି ବଣରୁ କଣ୍ଟିଲୋ 5 କିଲୋମିଟର ଦୂର। ଏଠି ବିଶ୍ୱାବସୁ ଶବର ରହୁଥିଲା, ଶବର ପଲ୍ଲୀ ଥିଲା। ତେଣୁ ସେ ଏଇ କଣ୍ଟେଇକୋଳି ବଣ ଭିତରେ ଆସିକିନି ଦେଖିଲା କିଏ ଜଣେ ପୂଜା କରୁଛି ବୋଲି, ସିଏ ବି ପୂଜା କଲା ଫୁଲ ଫଳ ଯାଉଛି। ବୁଝିଲ, ପୁରୀ ମନ୍ଦିରରେ ତିଆରି ସରିଲା। ରଜାରାଣୀ ଚିନ୍ତା କଲେ ବିଷ୍ଣୁ ପ୍ରତିମା ଆସିବ କେଉଁଠୁ। ନାରଦ ଯାଉଥିଲେ ମନୋଯାନରେ, ଏଇଠି ଓହ୍ଲେଇଲେ। ନାରଦକୁ ଦେଖିକିନି ରଜା ଦେଖିକି ନାରଦ ପଚାରିଲେ କ'ଣ ଚିନ୍ତାରେ ଅଛ? ସେ କହିଲେ ଯେ ମନ୍ଦିର ତିଆରି ସରିଲା, କେଉଁଠୁ ବିଷ୍ଣୁ ପ୍ରତିମା ଆସିବ। ନାରଦ କହିଲେ ମହାନଦୀର ଦକ୍ଷିଣରେ, ଏଇଟା ମହାନଦୀ, ତା ଦକ୍ଷିଣରେ ବ୍ରହ୍ମାଦ୍ରି ପାହାଡ଼, ବ୍ରହ୍ମାପୁଞ୍ଜ ଠାକୁର ଅଛନ୍ତି ନୀଳମାଧବ। ଏଇଠୁ ଆସିଲେ ଏଠି ବିଷ୍ଣୁ ପ୍ରତିମା ପୂଜା ପାଇବ, ପ୍ରତିଷ୍ଠା କରାଯିବ। ନାରଦ କହି ପଳେଇଲେ। ସେ ତ ଜାଣିନାହାନ୍ତି କୁଆଡ଼େ ନୀଳମାଧବ। ଚାରିଦିକୁ ସୈନ୍ୟ ସାମନ୍ତ ପଠେଇଲା। ପୁରୀର ଉତ୍ତର ଦିଗ ଏଇଟା। ଏବଂ ସେ ବିଦ୍ୟାପତି ତା ସେନାପତି ବ୍ରାହ୍ମଣ ପୁଅ ଆସିଲା। ଏଇଟା ତାର ନିର୍ଦ୍ଦିଷ୍ଟ ଥିଲା। ତେଣୁ ଏଠି ତାକୁ ଛୁଇଁଲା, ତାକୁ ସେ ବାହା ହେବାକୁ ବାଧ୍ୟ ହେଲା। ବ୍ରାହ୍ମଣ ପୁଅ ଶବର ଝିଅକୁ ବିବାହ ହେଇ ରହିଲା। ବିଶ୍ୱାବସୁ ସବୁ ଜାଗା ଆସେ ଏଠି ଫୁଲ ଫଳ ଦେଖି। ସେ କହିଲା ବାପା କୁଆଡ଼େ ଯାଉଛନ୍ତି? ବିଦ୍ୟା କହିଲା ନାଇଁ ପୂଜା କରି ଯାଉଛନ୍ତି ନୀଳମାଧବ। ବିଦ୍ୟାପତି କହିଲା ମୁଁ ଟିକେ ଦେଖନ୍ତିନି ନା? ହଁ ଦେଖନ୍ତି। ତେଣୁ ସେ କହିଲେ ଅନ୍ଧପୁଟି ବାନ୍ଧି ବିଦ୍ୟାପତି ଆଉ ଲଳିତାକୁ ଏଇ ଜଙ୍ଗଲ ଭିତରେ କଣ୍ଟେଇକୋଳି ବଣ ଭିଡ଼ି ଭିଡ଼ି ଆଣିଲା। ଏଠିକି ଆଣି ଅନ୍ଧପୁଟି ଖୋଲିଲା। ବିଶ୍ୱାବସୁ ପୂଜା ପାଇଲେ, ଭିଡ଼ିକି ନେଇକି ପଳା। ବିଦ୍ୟାପତି କ'ଣ କରୁଛି ନା ବାଟ ଯାକ ସୋରିଷ ପକେଇ ଆସିଛି। କେତେ ଦିନ ପରେ ସୋରିଷ ଗଛ ହେଇକି ଫୁଲ ଫୁଟିଲା। ଦିନ ଚନ୍ଦ୍ରପକ୍ଷ ରଜନୀରେ ବିଦ୍ୟାପତି ଭାବିଲା ଯାଉଛି ଠାକୁରଙ୍କୁ ନେଇଯିବି। ଏଇ ଫୁଲ ସୋରିଷ ଫୁଲର ପଛରେ ମାଧବ ଗୋଟେ ଗୀତ ଅଛି, ସେଇ ଇଏକୁ ଲକ୍ଷ୍ୟ କରିକି ଆସିକି ଏଠି ପହଞ୍ଚିଲା। ଏଠି ଆସି ଦିବ୍ୟ ଆଲୋକ ହେଲା। ଏ ଆଲୋକରେ ସେ ନିୟମାନ ହେଇଯାଇଛି ବା ଚେତା ଶୂନ୍ୟ ହେଇଛି। ପାହାଡ଼ ଉପରେ ପବନ ପାଇଁ ଚେତା ଆସିଲା, ତାକୁ ଶୂନ୍ୟରୁ ବାଣିହେଲା। ମୋତେ ଏମିତି ତୁ ନେଇପାରିବୁନି। ମହାପେଟ ଖଣ୍ଡ ଦାରୁ ମହାନଦୀରେ ଭାସିକି ଯାଇକି ବାଙ୍କି ମାର ଲାଗିବି। ନଦୀ ସମୁଦ୍ର ଯୋଉଠି ମିଶିଛି। ରଜାକୁ କହିବୁ ସେ ଦାରୁ ନେଲେ ମୁଁ ନିଜେ ବଢ଼େଇ ରୂପେ ଯାଇକି କଳିଯୁଗ ଠାକୁର ତିଆରି କରିବି। ଆଜ୍ଞା ହେଇଗଲା। ବିଦ୍ୟାପତି ଯାଇକି ଉଠେଇ ପଡ଼ିଲା। ତା ମନ ଉଚ୍ଛନ୍ନ ହେଲାଣି। ଗଲେ ଖବର ଦେଲେ ରଜା କିଛି ଧନ ସମ୍ପଦ ହେବ। ସେ ବହୁତ ଦିନ ଆସେନି, ଗାଁ ମନେ ପଡ଼ିଲାଣି, ଗାଁକୁ ଯିବା। ସେଠୁ ଲଳିତାକୁ କହିଲା, ଲଳିତା ତା ବାପାକୁ କହିଲା ବିଶ୍ୱାସକୁ ପୂଜା କରି ତାର ଯିବା, ସମସ୍ତେ ଯିବା। ସମସ୍ତେ ଗଲେ। ବ୍ରାହ୍ମଣ ପୁଅ ଶବର ଝିଅ ଔରସରୀ ଜନ୍ମ ଦଇତାପତି ହେଲେ। ଦାରୁ ଯାଇକି ପହଞ୍ଚିଲା। ରଜା ଆସିକି ଦାରୁକୁ ନେଇ ସ୍ୱପ୍ନ ହେଲା। ଦାରୁ ନେଇକି ପହଞ୍ଚିଲେ। ଗୁଣ୍ଡିଚାରାଣୀ ଡିକ୍ଲାର କଲେ କିଏ ତିଆରି କରିବ, କିନ୍ତୁ ସମସ୍ତେ ରାଜି ହେଲେନି। ମହାପ୍ରଭୁ ନିଜେ ବଢ଼େଇ ରୂପେ ଯାଇକି ଠିଆ ହେଇକି କହିଲେ ମୁଁ ତିଆରି କରିବି। ତା ପୁଅ ଖାଇବ। କେତେ ବର୍ଷ ହେଲାଣି ପୁରୁଣା ମନ୍ଦିର କହିପାରିବିନି। ମନ୍ଦିର ବହୁତ ପୁରୁଣା। ଆଗେ ସେ ପାହାଡ଼ ଉପରେ ପୂଜା ପାଉଥିଲେ, ତାପରେ ହେଉଛି ବ୍ୟାଘ୍ର ଗୁମ୍ଫାରେ ପୂଜା ପାଉଥିଲେ ଠାକୁର। ମନ୍ଦିର କିଏ କରିছে ତାର ଇତିହାସ ଏପର୍ଯ୍ୟନ୍ତ ନାହିଁ। ପୁରୀ କୋଣାର୍କ ଲିଙ୍ଗରାଜ ସବୁ ମନ୍ଦିର ଇତିହାସ ଅଛି। କିଏ କରିছে ଏପର୍ଯ୍ୟନ୍ତ କିଛି ଡକୁମେଣ୍ଟସ୍ ମିଳୁନି।
ମାଜା ବାଜି କହ କୌଣସି କପିଳ ସଂହିତା କେଉଁଥିରେ ମିଳୁନି ଯେ କେଉଁ ରଜା କରିଛି। ଏଡ଼େ ବଡ଼ ମାହଲ ପାହାଡ଼ ଉପରେ କେତେ ସମୟ ଲାଗିଥିବ କେତେ ଇନଷ୍ଟ୍ରୁମେଣ୍ଟ ଦରକାର ହେଇଥିବ କିଛି ନାହିଁ ବର୍ତ୍ତମାନ ସମୟ। କେତେଟା ଖୋଲା ରହୁଛି? ସକାଳ 9ରୁ ଖୋଲା ପଡ଼େ 2:40 ଯାଏ ଖୋଲା ରହିବ। 20 ମିନିଟ୍ ପଡ଼େ 3ଟାରେ ପୁଣି ଖୋଲା ହେବ। ରାତି 10:30 11 ଖୋଲା ହେବ। ସବୁବେଳେ ଖୋଲା ରହୁଛି ଆଉ ସକାଳ 5ଟା 6ଟାରେ ଖୋଲା ହେଉଛି। ମାଘ ସପ୍ତମୀରେ ଭଲ ହୁଏ ଏଠି ନା କଣ? ମାଘ ସପ୍ତମୀରେ ଭଲ ହୁଏ ନା ବର୍ଷର ଥର କୋଉ ବେଳକୁ କଣ ଭଲ ହୁଏ? ବର୍ଷ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀଠୁ ଭଉଣୀ ଏକାଦଶୀ ମେଳା ଆଉ ଭୀଷ୍ମ ଏଠି ଏକାଦଶୀ କରିଥିଲେ। ଏଇଠୁ ଜାଗର ପର୍ଯ୍ୟନ୍ତ ବଡ଼ ଗହଳି ହେବ। 4-4ଟା ପାର୍ଟି ନାଚ ପାର୍ଟି ଆସିକି ପଡ଼ିବ। ବହୁତ ଦୋକାନ ବଜାର ଲକ୍ଷାଧିକ ଲୋକ ହେବେ। କିନ୍ତୁ ଏବେ ତ ଲାଗିଲାଣି ସବୁବେଳେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି ଆଉ ଏଥିରେ କି ଗୁରୁତ୍ୱ ନାହିଁ କିଛି। ଆପଣଙ୍କ ନାଁଟା କହିବେ? ମୋ ନାଁ ପ୍ରସନ୍ନ କୁମାର ମିଶ୍ର। ମୁଁ ଏଠାର ମୁଖ୍ୟ ପୂଜାରୀ। ମୁଁ ଜଣେ କଣ୍ଡକ୍ଟର ସରକାରୀ ଗାଡ଼ିର କଣ୍ଡକ୍ଟର। ମୁଁ ଓଡ଼ିଶା ସାରା ବୁଲିଛି। 96 ପୂଜାରୀ ସର୍ଟ କହିଲେ ଯେ ମୋତେ ଜବରଦସ୍ତି କିଏ ପୂଜା କରିବ ତମେ ଶିକ୍ଷିତ ଅଛ ଆସ। ତେଣୁ ଚାକିରି ଛାଡ଼ିକି ମୁଁ ଆସିକିନି 60 ବର୍ଷ ପୋଥି ମୁଖସ୍ଥ କରି ବର୍ଷେ ପାଠ ପଢ଼ିଲି। ତହସିଲଦାର ସାର୍ଟିଫିକେଟ୍ ଦେଲେ। 97 ମସିହା ମେ ମାସ 4 ତାରିଖ ପୂଜାରେ ବସିଲି। ଏଇ ଦିନଠୁ ମୁଁ କରି ଆସୁଛି। ମାସକ ଯାକ କରୁଥିଲି। ଏବେ ଆଉ 2-4 ଜଣ ବାହାରିଛନ୍ତି। ତାଙ୍କ 2 ଦିନ 3 ଦିନ ପାଳି କରୁଛନ୍ତି। ମୁଁ କହିଲେ 22-24 ଦିନ ମୁଁ ନିଶ୍ଚିତ ପାଳି କରିବି। ପୂର୍ଣ୍ଣ ପୂଜା ବସିକି ପୂଜା କରିବି। ଏଇ ହେଉଛି ଭାଗ୍ୟବାନ ଆପଣ ହେଇଗଲେ। ଆପଣମାନେ ଜଗନ୍ନାଥ ଦର୍ଶନ କରିପାରିବେ। ଡାହାଣ ପଟେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ନାଇଁ ଭଦ୍ରକର କେଉଁ ଜାଗା? ପ୍ରଭୁ ହନୁମାନ ବି ଚାନ୍ଦୁଆର ଲାଇନ୍ ନା କୁଆଡ଼େ? ଏଇଟା ହେଉଛି ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ। କ'ଣ ଅଭଡ଼ା ମିଳୁଛି ନା କ'ଣ? ଏଇଟା ହେଉଛି ଆନନ୍ଦ ବଜାର ପୁରୀରେ ଯେମିତି ଆପଣମାନେ ଦେଖୁଛନ୍ତି ଏଠି ବି ସେମ୍ ପୁରା ଦେଖିପାରୁଥିବେ। ଲୋକମାନେ ବସିଛନ୍ତି ପ୍ରସାଦ ସେବନ କରିବା ପାଇଁ ବସିଲେଣି ଲୋକମାନେ। ଆନନ୍ଦ ବଜାର ଲେଖା ହେଇଛି ଦେଖିପାରୁଥିବେ। ଏବେ ମନ୍ଦିର ପହଡ଼ ପଡ଼ିବ। ଏବଂ ମୋବାଇଲ ବି କହୁଛନ୍ତି ଏଲାଉ ନାହିଁ ଭିତରକୁ, ସେଥିପାଇଁ ଆପଣଙ୍କୁ ଦେଖାଇ ପାରି ନାହିଁ। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ପୁରା। ଏବେ ଆମେ ଅଛୁ ପୁରା ମନ୍ଦିର ଭିତରେ ଏବେ ଅଛୁ। ମନ୍ଦିର ପହଡ଼ ପଡ଼ିଲାଣି ଏବଂ ମନ୍ଦିର ଭିତରେ ବି ପୂଜାରୀ କହୁଛନ୍ତି ଯେ ମୋବାଇଲ ଏଲାଉ ନାହିଁ। ଆମେ ପ୍ରଭୁଙ୍କୁ ଦର୍ଶନ କରି ଏବେ ଆସିଲୁ। ଏପଟର ଦେଖିପାରୁଥିବେ ଏପଟର ଚନ୍ଦନ ଘୋରା ହେଉଛି ଦେଖିପାରୁଥିବେ। କେତେ ଗୋଟେ ପଥର ରଖା ହେଇଛି ଚନ୍ଦନ ଘୋରିବା ପାଇଁ ଅଛି। ଏପଟର ରସ ଘର ଲେଖା ହେଇଛି ଦେଖିପାରୁଥିବେ। ପୁରା ସୁନ୍ଦର ପରିବେଶ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ପୁରା। ଏବେ ଆପଣମାନଙ୍କୁ ଦେଖେଇଲି ନୀଳମାଧବ ସେପଟ ପୂଜା ପାଉଛନ୍ତି ଏବଂ ପାଖରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଆପଣମାନଙ୍କୁ ଏବେ ଦେଖେଇଲି ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ପୁରା ସେକେଣ୍ଡ ପୁରୀ କହୁଛନ୍ତି। ପୁରା ସେକେଣ୍ଡ ପୁରୀ ଭଳି ସବୁ ଦେବାଦେବୀ ଅଛନ୍ତି ମନ୍ଦିର ଚାରିପାଖରେ ଦେଖିପାରୁଥିବେ। ଏଠି ଆମର ଦୀପ ଷ୍ଟାଣ୍ଡ ଅଛି। ଦୀପ ଲଗାଇ ପାରିବେ। ମା ବୃନ୍ଦାବତୀ ପୂଜା ପାଉଛନ୍ତି ଏଠି। ଭୋଗ ବି ଅଛି। ଆପଣମାନେ ଭୋଗ କିଣିକି ନେଇ ଯାଇପାରିବେ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଏଇଟା ହେଉଛି ମହାନଦୀ ବହି ଯାଉଛି। ପୁରା ମହାନଦୀର ପାଖରେ ହିଁ ଅବସ୍ଥିତ ନୀଳମାଧବଙ୍କ ମନ୍ଦିର। ନୀଳମାଧବଙ୍କ ବିଷୟରେ ତ ଆମର ପୂଜାରୀ କହିଲେ, ଆପଣମାନଙ୍କୁ ଭିଡ଼ିଓଟି ଦେଖେଇଲି। ଏବଂ ଭିତରକୁ ମୋବାଇଲ ଏଲାଉ ନାହିଁ, ହେଲେ ଦର୍ଶନ କରି ବହୁତ ଭଲ ଲାଗିଲା। ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆପଣ ଆନନ୍ଦ ବଜାର ବୋଲି ସେ ପାଖରେ ଅଛି। ଆପଣମାନେ ପ୍ରସାଦ ବି ସେବନ କରିପାରିବେ ଆସିଲେ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ପୁରା ଭିଉ ଏଇଟା ହେଉଛି ପୁରା ଭିଉ। ପାଣି ଦେଉନାହାନ୍ତି ନା ନୋଟାର ପକେଇ ଯୋଉ ଗୋଟେ ଅଛି କୁଣ୍ଡ ଭଳିଆ, ସେଇଟା କ'ଣ? ସେଇପଟଟା ପାଣି ପକଉଛନ୍ତି ଲୋକମାନେ। ହଁ ଯୋଉଠି ଆନନ୍ଦ ବଜାର ପାଖରେ ଗୋଟେ କୁଣ୍ଡ ଭଳିଆ ଅଛି, ସେଇଟା କ'ଣ? ଆପଣ ଲୋକ ନୋଟାର ପାଣି ଅଛି ଆଣି ପକଉଛନ୍ତି।
ବଢ଼ିଆ ସବୁ ଆସିଲେ ଘର କରନ୍ତୁ ଦେଖିବେ ବୋଲି ତାଙ୍କ ଗାଁ କଲେ ପଳେଇବ ଆସିଲ ମୋବାଇଲ ଦେବ ସିଦ୍ଧେଶ୍ୱର ନାଁ ହେଇକି ସେ ରହିଛି ହେଲା ପଣ୍ଡୁରୀ ଯାଇକି ଦକ୍ଷିଣେଶ୍ୱର ଚଣ୍ଡୀ ହେଇକି ରହିଛନ୍ତି ବାହାରେ ହନୁମାନ ଅଛନ୍ତି ଅଦ୍ଭୁତ ହନୁମାନ ସବୁଠି ବାନର ମଣିଷ ନୁହଁ ବାନର ନୁହଁ ଏଠି ମଣିଷ ବି ନୁହଁ ରାମ ହାତରେ ଗଦା ରାମ ହାତରେ ରାମଚନ୍ଦ୍ର ମଣିଷ ଜପୁଛନ୍ତି କାହିଁକି ବୁଝିଲେ ଏ ଅଦ୍ଭୁତ ହନୁମାନ ପଣା ସଂକ୍ରାନ୍ତି 3-4 ହଜାର ଲୋକ ମାହାଳିଆ ଅନ୍ନ ଛତ୍ର ଖାଏ ଭାତ ଡାଲି ତରକାରୀ ଖଟା ପାୟସ ମାହାଳିଆ ଏଇ ପଇସା 2-3 ଝିଅ ପୋଡ଼ା ହେବ ହନୁମାନ 40 ବର୍ଷ ଆସନ୍ତି ଯେମିତି ହବା କଥା ବହୁତ ସୁନ୍ଦର ଜାଗା ଦର୍ଶନ କରିକି ବହୁତ ଭଲ ଲାଗିଲା ଆପଣମାନେ ବି ଆସିପାରିବେ କଣ୍ଟିଲୋ ନୀଳମାଧବ ମନ୍ଦିର ବହୁତ ସୁନ୍ଦର ଜାଗା ମାତ୍ର 20 ମିନିଟ୍ ପହଡ଼ ପଡ଼ୁଛି ଆପଣମାନେ ଦିନ ସାରା ଖୋଲା ରହୁଛି ଆପଣମାନେ ଆସିପାରିବେ ପୂଜାରୀ ଦିନ ଯାହା କହିଲେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରହିଲୁ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଧନ୍ୟବାଦ।